ଦେଖନ୍ତୁ, ଓଡ଼ିଶା ପାଇଁ ଆଗରୁ ମଧ୍ୟ ମୋଦିଙ୍କର ସରକାର ଟେଜରୀ ଖୋଲା କରିଦେଇଥିଲେ। ବିଜୁ ଜନତା ଦଳ ସରକାର ଥିବା ସମୟରେ ବି ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା ସରକାର ଦେଉଥିଲେ, ଏବଂ ଏଥର ତ ଓଡ଼ିଶାବାସୀ ଆଉ ଟିକେ ଆଶା ଭରସା କରିକିରି ନବୀନ ମୋଦିଜୀଙ୍କୁ ଭୋଟ ଦେଇଛନ୍ତି। 20 ସାଂସଦ ଜିତିଛନ୍ତି, ସରକାର ହେଲା, ଏବଂ ଏବେ ଯଦି ଆପଣ ଦେଖିବେ ଡେଭଲପମେଣ୍ଟ କାମ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଗତିରେ ଶୀର୍ଷକୁ ପହଞ୍ଚାଇବା ପାଇଁ ଓଡ଼ିଶାକୁ ଭାରତବର୍ଷରେ 1 ନମ୍ବର ରାଜ୍ୟ କରିବା, ଯେଉଁ କଥା ମୋଦିଜୀ ନିର୍ବାଚନ ପ୍ରଚାର ସମୟରେ କହିକି ଯାଇଥିଲେ, ସେ କାମ ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ରେଲୱେରେ ଯଦି ଆପଣ ଦେଖିବେ 10,000 କୋଟି ଟଙ୍କାର ଅନୁଦାନ ଆସିଥିଲା, ପରବର୍ତ୍ତୀ ସମୟରେ ପୁଣି 6ଟି ରେଲୱେ ଲାଇନ୍ ହେବ, ସେଇଥିରେ 15,000 କୋଟି ଟଙ୍କା ଖର୍ଚ୍ଚ ହେବ, ଅଧିକ ଅନୁଦାନ ସେଥିରେ ଆସିଲା, ଏବଂ ବରଗଡ଼ ନୂଆପଡ଼ା ରେଲୱେ ଲାଇନ୍ ମଧ୍ୟ ଆଗାମୀ ଦିନରେ ସାମିଲ ହେବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ନ୍ୟାସନାଲ ହାଇୱେରେ ବିଶେଷ ଭାବେ କୋଷ୍ଟାଲ ହାଇୱେର ଗୋଟେ ଡିମାଣ୍ଡ ଥିଲା, ସେ ଦିଗରେ ଆଜି ନୀତିନ ଗଡ଼କରୀଜୀଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଚର୍ଚ୍ଚା ଚାଲିଛି, ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ କେବଳ କୋଷ୍ଟାଲ ହାଇୱେ ନୁହଁ, ନ୍ୟାସନାଲ ହାଇୱେ ଆଉ ଟିକେ କିଭଳି ବିକାଶ ହେବ, ଅଧିକ ନ୍ୟାସନାଲ ହାଇୱେ ନିର୍ମାଣ ହେବ, ସେ ଦିଗରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥ କିଭଳି କେନ୍ଦ୍ର ସରକାରରୁ ଆସିବ, ତାର ଯୋଜନା ମାଷ୍ଟର ପ୍ଲାନ୍ ଆଜି ପ୍ରସ୍ତୁତ ହେଉଛି ନୀତିନ ଗଡ଼କରୀଜୀଙ୍କର ମାନ୍ୟବର ମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ଏବଂ କୃଷି କ୍ଷେତ୍ରରେ ଆପଣ, ରେଲୱେ କ୍ଷେତ୍ରରେ ଆପଣ, ବଜେଟ୍ ପ୍ରାବଧାନରେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ହିସାବରେ, ଏବଂ ଅର୍ଥମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଓଡ଼ିଶା ଗୋଟେ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କେନ୍ଦ୍ର ସରକାର ମହତ୍ତ୍ୱ ଦେଇଛି, ପର୍ଯ୍ୟାପ୍ତ ଅର୍ଥ ଦେବ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ। ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ମଞ୍ଜୁର କରିସାରିଛନ୍ତି, ଏବଂ ଯଦି ମୋଟାମୋଟି ଦେଖିବେ ମୋଦିଜୀଙ୍କର ସରକାର ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବାକୁ, ଆପଣଙ୍କର ସେ ନ୍ୟାସନାଲ ହାଇୱେରେ କହନ୍ତୁ, ରେଲୱେରେ କହନ୍ତୁ, ଆପଣ ପର୍ଯ୍ୟଟନସ୍ଥଳର ବିକାଶ କହନ୍ତୁ, ସ୍କିଲ୍ ଡେଭଲପମେଣ୍ଟରେ କହନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ର କହନ୍ତୁ, ପର୍ଯ୍ୟାପ୍ତ ଅର୍ଥ କେନ୍ଦ୍ର ଦେବା ଆରମ୍ଭ କଲାଣି। ଓଡ଼ିଶା ପାଇଁ ଟେଜରୀ ଆଗରୁ ମଧ୍ୟ ଖୋଲା ଥିଲା, ଏବେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ମୋଦିଜୀ ଟେଜରୀ ଖୋଲା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।